ସୁରେଖା ସେଠି ଗ୍ରାମ ନା ଡେରାବନା ଆୟୁଷ୍ମାନ କାର୍ଡ ବଣ୍ଟନ ହଉଛି। ତମେ ଆୟୁଷ୍ମାନ କାର୍ଡ ପାଇଛ? ଆଜ୍ଞା। ଆୟୁଷ୍ମାନ କାର୍ଡ ପାଇଲା ପରେ କେତେ ଖୁସି ଅଛ? ବହୁତ ଖୁସି ଅଛି। କନ୍ନିମୂଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଶୁଭାରମ୍ଭ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନ୍ନିମୂଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାୟା ଅବଧୂତ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆ ପରିସରରେ ଏକ ସୁସଜ୍ଜିତ ସଭାମଞ୍ଚର ଆୟୋଜନ କରାଯାଇଥିଲା। ଏହି ମଞ୍ଚରେ ଆମନ୍ତ୍ରିତ ଅତିଥିମାନେ ଥିଲେ କନ୍ନିମୂଳ ସରପଞ୍ଚ ଅନସୂୟ ମହାନ୍ତି, ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର, ଡାଇଲ ପଞ୍ଚାୟତର ସରପଞ୍ଚ ଅନିତା ବାରିକ, ଡକ୍ଟର ସ୍ନିଗ୍ଧା ବିଶ୍ୱାଳ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯିବା ସହିତ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବେଦଧ୍ୱନି ମଧ୍ୟରେ ଶ୍ରୀଜଗନ୍ନାଥଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଞ୍ଚ ଉଦ୍ଘାଟନ କରାଗଲା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଉପରେ ସବିଶେଷ ତଥ୍ୟଭିତ୍ତିକ ମନ୍ତବ୍ୟ ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ମହମ୍ମଦ ଜୁନେଦ, ଅମିତ ବେହେରା, କାଜଲ ବେହେରା, ତେଜସ୍ୱିନୀ ସାହୁ, ନିବେଦିତା ବିଶ୍ୱାଳ, ଲୋଭାରାଣୀ ଘଡ଼େଇ, ଆଶା ଓ ଅଙ୍ଗନବାଡି କର୍ମୀମାନେ। ଗୋପାଳପୁର, ତାଇଲ ଏବଂ କନ୍ନିମୂଳ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଉକ୍ତ ସଭାରେ ଯୋଗ ଦେଇଥିବା ବେଳେ କଟକ ବାଲିଯାତ୍ରା ପଡ଼ିଆରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନାମୀ ଦାମୀ ନେତୃବୃନ୍ଦମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆଭାସୀ ଉଦ୍ଘାଟନର ସିଧା ପ୍ରସାରଣ ଉପସ୍ଥିତ ବ୍ୟକ୍ତିମାନଙ୍କ ପାଇଁ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ 3 ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କ ମଧ୍ୟରୁ ସ୍ମୃତିରେଖା ସେଠୀ, ସୁବାସିନୀ ବେହେରା, ସଞ୍ଜୟ ସାମଲ, ଅଲେଖ ସାହୁ, ସୁଶ୍ରୀ ସଙ୍ଗୀତା ଗଚ୍ଛାୟତ, ବୈଜୟନ୍ତୀ ସେଠୀ, ଟହଲି ବେହେରା, ଚନ୍ଦ୍ରମଣି, ଉତ୍ତର ସିଂ ମହାପାତ୍ର, ପ୍ରିୟଙ୍କା ଅଝା, ରୁନି ଜେନା ପ୍ରମୁଖ 10 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବୀମା ଡେମୋ ପ୍ରଦାନ କରାଯାଇଥିଲା। ପରିଶେଷରେ ଏହି ଉପଲକ୍ଷେ ପ୍ରଚାର ରଥକୁ 3 ପଞ୍ଚାୟତର ସରପଞ୍ଚ ଅନିତା ବାରିକ, ଅନସୂୟ ମହାନ୍ତି ଓ ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର, କନ୍ନିମୂଳ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବେହେରାଙ୍କ ସମେତ ସମସ୍ତ ଆମନ୍ତ୍ରିତ ଅତିଥିମାନେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ତ୍ରିତୋଲରୁ କବିତା ଦାସଙ୍କ ରିପୋର୍ଟ, ଦ ନେକ୍ସଟ ଓଡ଼ିଶା ନ୍ୟୁଜ।